Daily use short sentences practice. Let's start. ଏହା କାହା ପାଇଁ? ଇଂଲିଶରେ କହିବା ହୁ ଇଜ୍ ଇଟ୍ ଫର୍? ହୁ ଇଜ୍ ଇଟ୍ ଫର୍? ତୁମେ କ'ଣ ଭାବିଲ? ହ୍ୱାଟ୍ ଡିଡ୍ ୟୁ ଥିଙ୍କ? ହ୍ୱାଟ୍ ଡିଡ୍ ୟୁ ଥିଙ୍କ? ଅଳ୍ପ ଟିକିଏ ଜଷ୍ଟ ଏ ଲିଟିଲ୍, ଜଷ୍ଟ ଏ ଲିଟିଲ୍। ମୁଁ ଏହା କରିବି ଆଇ ୱିଲ୍ ଡୁ ଇଟ୍, ଆଇ ୱିଲ୍ ଡୁ ଇଟ୍। କୁଆଡ଼େ ଯିବା? ହ୍ୱେୟାର୍ ଟୁ ଗୋ, ହ୍ୱେୟାର୍ ଟୁ ଗୋ। ମୋତେ କ୍ଷମା କରିଦିଅ ଫର୍ଗିଭ୍ ମି, ଫର୍ଗିଭ୍ ମି। ସେ କ'ଣ କରୁଛି? ହ୍ୱାଟ୍ ଇଜ୍ ସି ଡୁଇଂ, ହ୍ୱାଟ୍ ଇଜ୍ ସି ଡୁଇଂ। କେତେ ସୁନ୍ଦର ହାଉ ଲଭଲି, ହାଉ ଲଭଲି। ହାତ ଉପରକୁ କର ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍। କ'ଣ ଚାଲିଛି? ହ୍ୱାଟ୍ସ ଅପ୍, ହ୍ୱାଟ୍ସ ଅପ୍। କିଛି ନାହିଁ ନଥିଙ୍ଗ, ନଥିଙ୍ଗ। ମୁଁ ଯିବାକୁ ଚାହେଁ ଆଇ ୱାଣ୍ଟ ଟୁ ଗୋ, ଆଇ ୱାଣ୍ଟ ଟୁ ଗୋ। ମୁଁ ଯାଇଛି ଆଇ ହ୍ୟାଭ୍ ଗନ୍, ଆଇ ହ୍ୟାଭ୍ ଗନ୍। ମୁଁ ଚା ପିଉଛି ଆଇ ଆମ୍ ହାଭିଂ ଟି, ଆଇ ଆମ୍ ହାଭିଂ ଟି। ନଖ ସଫା କର ପେୟାର ୟୋର୍ ନେଲ୍ସ, ପେୟାର ୟୋର୍ ନେଲ୍ସ। ଏହାକୁ ବଦଳନ୍ତୁ ରିପ୍ଲେସ୍ ଇଟ୍, ରିପ୍ଲେସ୍ ଇଟ୍। ଧ୍ୟାନରେ ଶୁଣ ଲିସନ୍ କେୟାରଫୁଲି, ଲିସନ୍ କେୟାରଫୁଲି। ମୁଁ ଘରେ ଅଛି ଆଇ ଆମ୍ ଆଟ୍ ହୋମ୍, ଆଇ ଆମ୍ ଆଟ୍ ହୋମ୍। ଆଗକୁ ଦେଖ ଲୁକ୍ ଫରୱାର୍ଡ଼, ଲୁକ୍ ଫରୱାର୍ଡ଼। ଧୈର୍ଯ୍ୟ ରଖ ହାଭ୍ ପେସେନ୍ସ, ହାଭ୍ ପେସେନ୍ସ। କ'ଣ ଆଣିବି? ହ୍ୱାଟ୍ ଟୁ ବ୍ରିଙ୍ଗ, ହ୍ୱାଟ୍ ଟୁ ବ୍ରିଙ୍ଗ। ଏତେ ବି ନୁହେଁ ନଟ୍ ଦ୍ୟାଟ୍ ମଚ୍, ନଟ୍ ଦ୍ୟାଟ୍ ମଚ୍। ମୋ କଥା ଶୁଣ ଲିସନ୍ ଟୁ ମି, ଲିସନ୍ ଟୁ ମି। ତାଙ୍କୁ ଦେଖ ଲୁକ୍ ଆଟ୍ ହିମ୍, ଲୁକ୍ ଆଟ୍ ହିମ୍। ଏହାକୁ ଖାଅ ଇଟ୍ ଇଟ୍, ଇଟ୍ ଇଟ୍। ସିଧା ଚାଲ ୱାଲ୍କ ଷ୍ଟ୍ରେଟ୍, ୱାଲ୍କ ଷ୍ଟ୍ରେଟ୍। କ'ଣ ଭୁଲ ଥିଲା? ହ୍ୱାଟ୍ ୱାଜ୍ ରଙ୍ଗ, ହ୍ୱାଟ୍ ୱାଜ୍ ରଙ୍ଗ। କିଛି ଖାସ୍ କି? ଏନିଥିଙ୍ଗ ସ୍ପେଶିଆଲ, ଏନିଥିଙ୍ଗ ସ୍ପେଶିଆଲ। ତୁମେ କ'ଣ କର? ହ୍ୱାଟ୍ ଡୁ ୟୁ ଡୁ, ହ୍ୱାଟ୍ ଡୁ ୟୁ ଡୁ। ମୁଁ ଏକ ସଭାରେ ଅଛି ଆଇ ଆମ୍ ଇନ୍ ଏ ମିଟିଂ, ଆଇ ଆମ୍ ଇନ୍ ଏ ମିଟିଂ। ତୁମେ ଯାଉଛ କି? ଆର୍ ୟୁ ଗୋଇଂ, ଆର୍ ୟୁ ଗୋଇଂ। ତ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟା କରନ୍ତୁ। ଆଉ ପ୍ରତିଦିନ ଏପରିକା ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି ଧନ୍ୟବାଦ।